କାନ୍ଧରେ ପରିବାର ବୋଝ, ପେଟ ପୋଷିବା ପାଇଁ ଚାଷ କରୁଛି ଘରର ବଡ଼ ଝିଅ, ମୁଣ୍ଡକୁ ଯିବାକୁ ଭଲ ଘରଟିଏ ବି ନାହିଁ। ସରକାରୀ ସହାୟତା ତ ସାତ ସପନ। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଅନ୍ତର୍ଗତ ଦାମବେଡ଼ା ଗାଁର ଫୁଲମଣି ଟୁଡୁ ବୟସ ତିରିଶ ବର୍ଷ। ବେଶ ହସଖୁସିରେ ତାଙ୍କ ପରିବାର ଚଳୁଥିଲା, କିନ୍ତୁ ଦୈବ ବୋଧେ ଏହା ସହିଲା ନାହିଁ। ବିଧିର ବିଧାନ ଥିଲା କିଛି ଭିନ୍ନ। ଅକାଳରେ ଚାଲିଗଲା ବାପା ମାଙ୍କ ଜୀବନ, ପିଲାଙ୍କ ମୁଣ୍ଡ ଉପରୁ ଉଠିଗଲା ବାପା ମା ଉଭୟଙ୍କ ହାତ। ଅନାଥ ହୋଇଗଲେ ଭାଇ ଭଉଣୀ। ଅଚାନକ ଘରର ସବୁ ବୋଝ ଲଦି ହୋଇଗଲା ବଡ଼ ଝିଅ ଫୁଲମଣିଙ୍କ ଉପରେ। ରାତି ପାହିଲେ ଚାଷ କାମରେ ବାହାରି ପଡ଼ନ୍ତି ଫୁଲ, ଏହାପରେ ପରିବା ଆଣି ସାଇକେଲରେ ଲଦି ବାହାରି ଯାଆନ୍ତି ବିକ୍ରି କରିବାକୁ। ଯଦିଓ ପରିବାର ଚଳାଇବା ବେଶ କାଠିକର ପାଠ, ତଥାପି ହାର ନ ମାନି ଚାରି ଭଉଣୀ ଓ ତିନି ଭାଇଙ୍କୁ ନେଇ ସଂସାର ଚଳାଇଥିଲେ। ସେଥିରୁ ଜଣେ ଭଉଣୀ ମାନସିକ ରୋଗୀ, ସେଥିପାଇଁ ଭଉଣୀର ସେବାଠୁ ଆରମ୍ଭ କରି ଘରର ଦୁଇ ଭାଇ ଓ ଦୁଇ ଭଉଣୀଙ୍କୁ ବାହାରେ ପାଠ ପଢ଼ାଉଛନ୍ତି ସେ। ସେପଟେ ନିଆଁରେ ପୋଡ଼ି ହୋଇ ଗୋଡ଼ର ଆଙ୍ଗୁଳି ନଷ୍ଟ ହୋଇଯାଇଛି ସତ, ହେଲେ ବିଡ଼ମ୍ବନାର ବିଷୟ ସରକାରୀ ସହାୟତା କିମ୍ବା ଭତ୍ତା ଯୋଗାଇ ଦିଆଯାଇ ନାହିଁ। ଆଉ ସେଥିପାଇଁ ମୁଁ ଚାଷ କରିବି, ଚାଷ ଖାଇବା ପାଇଁ ବି ହେବ, ଆଉ ଯେତିକି ବେଶୀ ହେବ ସେଟା ବିକ୍ରି ବି କରୁଥିଲି ମୁଁ। ସେମିତି କରେ ମୁଁ, ମାନେ 800-900 ମୋର ସପ୍ତାହରେ ହେଉଥିଲା ଆଗରେ, ସେତିକି କରେ ମୁଁ ଭାଇ ଛୁଆ ଭଣୀ ଛୁଆକେ ମୁଁ ବଞ୍ଚେଇଥିଲି। ଆମ ଖର୍ଚ୍ଚ କରିବା ଲୋକ ନାହାନ୍ତି, ଆମର ତ ଅବସ୍ଥା ଦେଖୁଛୁ, ଘର ଦୁଆର ସେମିତି କିଛି ନାହିଁ, ଘର ନାହିଁ। ଆମେ ଆପ୍ଲାଏ କରିଥିଲୁ ଯେ ସେଟା ବି ଏପର୍ଯ୍ୟନ୍ତ ହେଇନାହିଁ। ତ ବେଶୀ ତ ମୋର ଦରକାର ନହେଲେ ବି ସେଇ ସେତିକି ଦରକାର ତ ମୋର ଯଥେଷ୍ଟ ନା, ଘର ଗୋଟେ ଦରକାର ଆଉ ସେଇ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କର ମୋର ପେନ୍ସନ୍ ଦରକାର। ମୁଁ ଭୁବନେଶ୍ୱରରେ ରହିକି ପାଠ ପଢ଼ୁଛି, ଆଉ ଆମର ବହୁତ କିଛି ମାନେ ଅସୁବିଧା ହେଉଛି, ଆମର ବାପା ମାନେ କେହି ନାହାନ୍ତି, ସେଥିପାଇଁ ଆମର ପଢ଼ିବାରେ ବହୁତ ମାନେ ଅସୁବିଧା ହେଉଛି, କେହି ଖର୍ଚ୍ଚ କରିବା ଲୋକ ନାହାନ୍ତି। ଘର ମୋ ବଡ଼ ଭଉଣୀ ଅଛି, ସିଏ ହିଁ ଆମ ସବୁ କିଛି ଦେଖୁଛି ଏଇନା, ମାନେ ସିଏ ନିଜେ ଖଟିକି ନହେଲେ ପରିବା ପନିପରିବା ବିକିକି ମାନେ ଆମକୁ ପାଠ ପଢ଼ାଉଛନ୍ତି। ଏତିକିରେ ସରିନି ଦୁଃଖ, ଏ ଘରକୁ ଟିକେ ଦେଖନ୍ତୁ। ଏ ମାଟି କୁଡ଼ିଆ ଘରେ ମୁଣ୍ଡ ଗୁଜିଛନ୍ତି ସଫିଏ, ଘର ଭିତରକୁ ଟିକେ ଭଲ କରି ଦେଖନ୍ତୁ। ଏହି ଭଙ୍କା ଘରେ ସେଇଠି ଖାଉଛନ୍ତି ଆଉ ସେଇଠି ଶୋଇବା, ଆଉ ଏଠି ତ ଦିନରେ ସୂର୍ଯ୍ୟ ଓ ରାତିରେ ତାରା ବି ଦେଖାଯାଏ। ଦୁର୍ଭାଗ୍ୟର ବିଷୟ ଯେ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଆବାସ ଯୋଜନାରେ ଘରଟିଏ ମିଳିପାରିନାହିଁ। ଫୁଲମଣି ଟୁଡ଼ୁ ଇଏ ଆମର ଝିଆରୀ ହେବେ, ୟାଙ୍କର ମାନେ ଗୋଟେ ରହିବାକୁ ଗୋଟେ ଘର ନାହିଁ, ବର୍ତ୍ତମାନ ଗୋଟେ ଛୋଟିଆ କୁଡ଼ିରେ ଇଏ କୁଟୁରୀରେ ଅଛନ୍ତି, ସେମାନେ ମୁଣ୍ଡ ଗୁଞ୍ଜିବା ପାଇଁ ବି ଜାଗା ନାହିଁ। ଏମାନଙ୍କୁ କିଛି ସହାୟତା ଯଦି ସରକାରଠୁ ମିଳନ୍ତା ତାହେଲେ ସରକାର ଆମ ତାଙ୍କ ପାଖରୁ ଚୁନୌତି ହେବ। ଗୋଟେ ହ୍ୟାଣ୍ଡିକ୍ୟାପ୍ ତାଙ୍କର ଝିଅ ଅଛି, ସେ ତାଙ୍କ ପାଇଁ ବି କିଛି ବ୍ୟବସ୍ଥା ବି ନାହିଁ ସରକାର ଥ୍ରୁ, ତେଣୁ ଏଇମାନଙ୍କୁ ହେଲା ଗୋଟିଏ ଘର, ଆଉ ଏଇ ପିଲାମାନଙ୍କୁ ହେଲା ମାଗଣାରେ ପାଠ ପଢ଼ା ପାଇଁ ହେଲା ସରକାର ଯଦି ବ୍ୟବସ୍ଥା କରିଦିଅନ୍ତି ତାହେଲେ, ଆଉ ଏଇ ଯେ ହେଲା ବିକଳାଙ୍ଗ ଭଳି ଯେଉଁ ଛୁଆ ଅଛି ତା'ର କୌଣସି ମାନେ ଭତ୍ତା ଫତା ଦେଇ ପାରନ୍ତି ତାହେଲେ, ସରକାର ଏହା ପ୍ରତି ଯଦି ଧ୍ୟାନ ନିଅନ୍ତି ତାହେଲେ ବହୁତ ଭଲ ହୁଅନ୍ତା। ଏ ଯେ ପ୍ରଶ୍ନ ଉଠୁଛି, କ'ଣ ଅନ୍ଧାର ଭିତରକୁ ଠେଲି ହୋଇଯିବ ସେମାନଙ୍କ ଭବିଷ୍ୟତ? ସରକାରୀ ଯୋଜନାରେ ନା ରାସନ ନା ଘରଟିଏ ମିଳିପାରିଛି। ସରକାରୀ ସହାୟତା ତ ଦାବି କରିଛନ୍ତି ସତ, କିନ୍ତୁ ବଡ଼ ଭଉଣୀର ମନ କହୁଛି କିଛି ଭିନ୍ନ। ଭାଇ ଭଉଣୀଙ୍କ ଉଜ୍ଜଳ ଭବିଷ୍ୟତ ନେଇ ଆଶା ରଖିଛି ବଡ଼ ଭଉଣୀ। ତା ଅନ୍ତର ଯେମିତି କହୁଛି ଦିନେ ନା ଦିନେ କେହି ସହୃଦୟ ବ୍ୟକ୍ତି ନିଶ୍ଚିତ ରୂପେ ସହାୟତାର ହାତ ବଢ଼ାଇବେ, ଆଉ ସେହିଥିରେ ହିଁ ତାଙ୍କ ଭାଇ ଭଉଣୀ ମଣିଷ ହୋଇଯିବେ। ମୟୂରଭଞ୍ଜ ରାଇରଙ୍ଗପୁର ଜ୍ୟୋତିରଞ୍ଜନ ପାଣିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।